ବହୁତ ମୋତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମୁଁ ଭାବିଥିଲି ମୁଁ ଘରକୁ ଆସିବେନି ବୋଲି, ଯା ହଉ ମୋ ଘରେ ତାଙ୍କୁ ପାଦ ପଡ଼ିଲା ଆଉ ନା। ସେଠୁ ମୋତେ ବହୁତ ଖୁସି ଲାଗୁଛି ଆଉ ଦେଖୁଛି ଆଉ ପ୍ରଧାନମନ୍ତ୍ରୀ ମୋ ଘରକୁ ଆସିବି ନା। ଏଟା ତାଳ ଘର ଥିଲା, ଭାଙ୍ଗିକିରି ଘର ଟିକନ୍ତୁ ଆଉ। କେତେ ଟଙ୍କା ମିଳିଲା? 2 ଲକ୍ଷ। 2 ଲକ୍ଷ ଟଙ୍କା ମିଳିଲା। ଆଗରୁ ଘର କଣ ଥିଲା? ତାଳ ଘର। ଅସୁବିଧା ନଥିଲା? ନାଇଁ, ତାଳ ଥପର କରିପାରୁନଥିଲି, ଘରେ ବି ସାପ ବେଙ୍ଗ ପଶି ଯାଉଥିଲେ, ପାଣି ଯୋଉଠି ପଡୁଥିଲା କଷା ଥାଳି ଥୋଇକିରି ପାଣିଟା ଢାଳୁଥିଲି ପଦକୁ। ଏବେ କୋଠା ଘର ହେଲାଣୁ ସୁବିଧା ହଉଛି ନା ନାହିଁ? ଆଜ୍ଞା, ମୋଦିକି ଧନ୍ୟବାଦ ଦେବେ। ଆଜ୍ଞା କୁହନ୍ତୁ। ହଁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯୋଉ ମୋଦି ଆମର ଆସିବେ ତମକୁ ଧନ୍ୟବାଦ ଦେବି ଆଉ। ମୋ ନାଁ ହେଉଛି ତୁନା ଦେଉରୀ। ଆଜି ମୋଦି ଅଛନ୍ତି, ବହୁତ ଖୁସି ଲାଗୁଛି, ପିଏମ୍ ନରେନ୍ଦ୍ର ମୋଦି। ସେଥିପାଇଁ ଆମ ଗାଁ ଆସିଲେ ଲୋକ ଆମ ଏ ସବରସାହିର ବହୁତ ଉତ୍ସାହିତ ଅଛନ୍ତି ତାଙ୍କୁ ଦେଖିବା ପାଇଁ। ସେ ଏତେ ଦିନ ପରେ ଥରେ ଆମ ଗାଁରେ ପାଦ ପକାଇଛନ୍ତି, ସେଥିପାଇଁ କହୁଛି ନରେନ୍ଦ୍ର ମୋଦିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେତେ ଜାଗାରେ ଆମକୁ ଗୋଟେ ଘର ଖଣ୍ଡେ ଦେଇଛନ୍ତି, ଆଗରୁ ଆମ ଚାଳ ଘର ଥିଲା, ଚାଳରେ ରହିବାରେ ବହୁତ ଅସୁବିଧା ଥିଲା, ପାଣି ଗଳୁଥିଲା, ସାପ ସୁପା ବସି ଯାଉଥିଲେ, ରୋଷେଇ କରିବା ପାଇଁ ଜାଗା ନଥିଲା, ଲାଟ୍ରିନ୍ ଯିବା ପାଇଁ ବାହାରକୁ ଯାଉଥିଲୁ ଶୌଚ କରିବାକୁ। ଏବେ ଆମକୁ ଲାଟ୍ରିନ୍ ଦେଇଦେଲେ, ବାଥରୁମ୍ ଦେଇଦେଲେ, କିଚେନ୍ ଦେଇଦେଲେ, ଏବେ ଖାଇବା ପାଇଁ ସବୁ ସୁବିଧା ଦେଇଦେଲେ, ରାସନ କାର୍ଡ଼ ଦେଲେ, ଆଉ ସୁଭଦ୍ରା ଭତ୍ତା ବି ଆମ ଫ୍ୟାମିଲି ପାଇଁ ଯାହା ପାଇଁ ହେଲେ ଜଣଙ୍କ ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ କହୁଛି ମୋଦି ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ।